ଭାରସାମ୍ୟ ହରାଇ ଜାତୀୟ ରାଜପଥ ତଳକୁ ଓଲଟିଲା ଯାତ୍ରୀବାହୀ ବସ୍। ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ଏକ ଯାତ୍ରୀବାହୀ ବସ୍ ଭଦ୍ରକ ତ୍ରିଶଳପୁର ଛକ ନିକଟରେ ଓଲଟି ପଡ଼ିଥିଲା। ବସ୍ରେ 40ରୁ ଅଧିକ ଲୋକ ଯାଉଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଛି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ 5ଟା 50ର ବସ୍ରେ ଚାଲିଲେ ଏଇଠି ଆକ୍ସିଡେଣ୍ଟ ହେଇଗଲା। ଆଉ ବସ୍ର ଥିବେ 40-50 ଜଣ, ଆହତ 15-20 ହେବେ। ଆମେ ଯାଉଥିଲେ BED ଏକ୍ଜାମ୍ ପାଇଁ ଆମର ଭୁବନେଶ୍ୱର। ଆଉ ତ ବସ୍ଟି ଏତେ ସ୍ପିଡ଼ି ଥିଲା ଯେ ସେ ପୁରା ବ୍ରିଜ୍ ତଳକୁ ପୁରା ଖସି ପଡ଼ିଲା। ଆଉ ବସ୍ରେ ମିନିମମ୍ 30 ଜଣ ପାଖାପାଖି ଥିଲେ, ମିନିମମ୍ 15 ଜଣ ପାଖାପାଖି ଆହତ ହେଇଛନ୍ତି। ଆଉ 15-20 ଜଣ ଡ୍ରାଇଭର କିନ୍ତୁ ବହୁତ ସ୍ପିଡ଼ି ଗାଡ଼ି ନେଉଥିଲା କିନ୍ତୁ ସେଟା। ସୂଚନା ଦେବେ ଭଦ୍ରକରୁ ଆମ ପ୍ରତିନିଧି ଦୀପ୍ତି ରଞ୍ଜନ। ଦୀପ୍ତି, ଭଦ୍ରକର ତ୍ରିଶୋଳ ଛକ ନିକଟରେ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍, ତେବେ ବସ୍ଟି କିଭଳି ଭାବେ ଓଲଟିଲା ଏବଂ ସମ୍ପୂର୍ଣ୍ଣ ଘଟଣା କିଭଳି ଥିଲା? ନିଶ୍ଚିତ ଭାବରେ ସ୍ୱପ୍ନା, ଦେଖନ୍ତୁ କାହିଁକି ନା ଯେତେବେଳେ ଏଇ ବସ୍ଟି ଦେଖିବେ, ଶ୍ରୀ ଅନନ୍ତ ନାମକ ବସ୍ ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିଲା। ତେବେ ସମ୍ପୂର୍ଣ୍ଣ ଭାବରେ କିଛି ଲୋକ ଯେଉଁ ସ୍ୱରରୁ ଲୋକ ଉଠିଥିଲେ ଏବଂ ଯେଉଁ ଜାମୁଝାଡ଼ି ଭଦ୍ରକରେ ବିଭିନ୍ନ ଲୋକ ଉଠିଥିଲେ, ଯେଉଁ ବାସଦେବପୁର ଅଞ୍ଚଳରୁ ଲୋକମାନେ ଭୁବନେଶ୍ୱର ଯାତାୟାତ କରୁଥିଲେ, ତେବେ ସେହି ସମୟରେ ଯେଉଁ ଶ୍ରୀ ଅନନ୍ତ ନାମକ ଯେଉଁ ବସ୍ରେ ଦେଖିବେ ଭାରସାମ୍ୟ ହରାଇ ତ୍ରିଶଳପୁର ଛକ ପାଖରେ ଏକ ନଞ୍ଜୁରୀକି ପଶି ଯାଇଥିଲା, ଯାହାଫଳରେ କି ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। କିନ୍ତୁ ସାମାନ୍ୟ ଯଦି ଦେଖିବେ ବସ୍ରେ 40ରୁ ଉର୍ଦ୍ଧ୍ୱ ଲୋକ ଥିଲେ, ଯାତ୍ରୀ ଥିଲେ, 11 ଜଣ ଆହତ ହୋଇଛନ୍ତି, ସେଥିମଧ୍ୟରୁ 3 ଜଣ ମହିଳା ବି ଅଛନ୍ତି। ଯାହାଫଳରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ଏବଂ ଯେଉଁ କିଛି ଷ୍ଟୁଡେଣ୍ଟ ଯେଉଁ ଅଛନ୍ତି ସେମାନେ ଭୁବନେଶ୍ୱର BED ଯେଉଁ ପରୀକ୍ଷା ଅଛି ସେଇ ପରୀକ୍ଷା ଦେବା ପାଇଁ ଯାଉଥିଲେ, ତେବେ ସମ୍ପୂର୍ଣ୍ଣ ଭାବରେ ଏଇ ଦୁର୍ଘଟଣା ଘଟିବାର କାରଣ ମୁଖ୍ୟତଃ ବସ୍ଟି ବହୁତ ସ୍ପିଡ଼ରେ ଯାଉଥିଲା। କିନ୍ତୁ ଦେଖିବେ ଭାରସାମ୍ୟ ହରାଇକି ଯେଉଁ ତ୍ରିଶଳପୁର ଛକ ଅଛି ରାଣୀତାଲ ପାଖରେ ନଜିରିକି ଏକ ପ୍ରକାର ବସ୍ଟି ଗଳି ଯାଇଥିଲା, ଯାହାଫଳରେ କି ବଡ଼ ଦୁର୍ଘଟଣା ବର୍ତ୍ତି ଯାଇଥିଲେ। ସମସ୍ତ ଯାତ୍ରୀକୁ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିଲେ ଏବଂ ସମସ୍ତଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି ଏବଂ ସମସ୍ତେ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସ୍ୱପ୍ନା, ଭାରସାମ୍ୟ ହରାଇଲା ପରେ ଯେ ଯାତ୍ରୀବାହୀ ବସ୍ ଓଲଟିଗଲା, ଡ୍ରାଇଭରର କିଛି ପ୍ରତିକ୍ରିୟା ମିଳିପାରିଛି କି? ବସ୍ ଦ୍ରୁତ ଗତିରେ ଥିଲା ବୋଲି ସେ କହୁଛନ୍ତି, ଆଉ କିଛି କାରଣ ଥାଇପାରେ କି ବସ୍ ଓଲଟିଛି? ଦେଖନ୍ତୁ, ଡ୍ରାଇଭରଙ୍କର ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନି। ସେ ବି ଆହତ ହେଇଥାଇପାରନ୍ତି, ଚିକିତ୍ସିତ ହେଇଥାଇପାରନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଡ୍ରାଇଭର ଆସିନଥିଲେ, କିନ୍ତୁ ଯାତ୍ରୀ ଯେଉଁମାନେ ଆସିଥିଲେ ତା ଭିତରୁ କଣ୍ଡକ୍ଟର ବି ଆସିଥିଲେ, ତାଙ୍କୁ ଆମେ ପଚାରିକି ବୁଝୁଥିଲୁ, ସିଏ ବି ମଧ୍ୟ ଆହତ ହେଇଛନ୍ତି। ସେ ବି କହୁଥିଲେ ଯେ ବସ୍ଟିକୁ ଗୋଟେ ଟ୍ରକ୍ ସାଇଟ୍ ମାରିଥିଲା ବୋଲି ଯାହା ସିଏ କହୁଛି, କିନ୍ତୁ ଆକ୍ଚୁଆଲି ଯେଉଁ ଯାତ୍ରୀ ଥିଲେ ବସ୍ଟି ବହୁତ ସ୍ପିଡ଼ରେ ଥିଲା, ଯାହାଫଳରେ କି ଭାରସାମ୍ୟ ହରାଇ ନଜିରିକୁ ଗଳି ଯାଇଥିଲା। ସ୍ୱପ୍ନା, ତେବେ ଦୀପ୍ତି, ସେଥିରେ କେତେ ଜଣ ଯାତ୍ରୀ ଥିଲେ ବସ୍ରେ ଏବଂ କେତେ ଜଣ ଆହତ ଏବଂ କିଛି ମୃତାହତ ହୋଇଛନ୍ତି କି, ସେଭଳି କିଛି ସୂଚନା ମିଳୁଛି କି? ଦେଖନ୍ତୁ ସ୍ୱପ୍ନା, ଏପର୍ଯ୍ୟନ୍ତ କୌଣସି ମୃତାହତ ହେଇଥିବାର ଏପର୍ଯ୍ୟନ୍ତ ସୂଚନା ଆସିନାହିଁ। ଯଦି ଦେଖିବେ ବସ୍ରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଯାଉଥିଲେ ଏବଂ ଯାହା ସୂଚନା ରହିଛି 11 ଜଣ ଆହତ ହୋଇଛନ୍ତି ବୋଲି ଯାହା ମେଡ଼ିକାଲ ପକ୍ଷରୁ ସୂଚନା ମିଳିଛି। ହୁଏତ ପରବର୍ତ୍ତୀ ସମୟରେ ଆହୁରି ଅଧିକ କିଏ ଗୁରୁ, କିନ୍ତୁ ଯେତିକି ଜଣ ଆହତ ହୋଇଛନ୍ତି ସେମାନଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଅଗ୍ନିଶମ ବିଭାଗ ପକ୍ଷରୁ ଅଣାଯାଉଛି ଏବଂ ତାଙ୍କୁ ଚିକିତ୍ସିତ କରାଯାଉଛି। ସ୍ୱପ୍ନା, ନିଶ୍ଚିତ ଭାବେ ଭାରସାମ୍ୟ ହରାଇ ଜାତୀୟ ରାଜପଥ ତଳକୁ ଓଲଟିଲା ଯାତ୍ରୀବାହୀ ବସ୍। ଭଦ୍ରକ ତ୍ରିଶୁଳପୁର ଛକ ନିକଟରେ ବସ୍ଟି ଓଲଟି ପଡ଼ିଲା। ବସ୍ରେ ପାଖାପାଖି 40ରୁ ଅଧିକ ଯାତ୍ରୀ ଥିଲେ ଏବଂ ସେମାନଙ୍କ ମଧ୍ୟରୁ 11 ଜଣ ଆହତ ହୋଇଛନ୍ତି। ଏନେଇ ସୂଚନା ଦେଉଥିଲେ ଭଦ୍ରକରୁ ଆମ ପ୍ରତିନିଧି ଦୀପ୍ତି ରଞ୍ଜନ ସାହୁ। ଧନ୍ୟବାଦ ଦୀପ୍ତି ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।